ଚାଷୀ ପଞ୍ଜୀକରଣରେ ମହାଜାଲିଆତି, ଧାନ ବିକ୍ରି କରି ମାଲେମାଲ ଦଲାଲ, ସୁବର୍ଣ୍ଣପୁରରୁ ଆସିଲା ମହାଭିଯୋଗ। ପ୍ରକୃତ ଚାଷୀଙ୍କୁ ଖବର ନାହିଁ, ହେଲେ ନା ପଞ୍ଜୀକରଣ କରାଯାଇ ଉଠିଛି ଧାନ। ଚାଷୀଙ୍କ ଟଙ୍କାରେ ପକେଟ ଭରୁଛି ଦଲାଲ, ସେପଟେ କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରିନାହିଁ। ଜାଲିଆତି ପଛରେ ସୁବର୍ଣ୍ଣପୁର ଜିଲ୍ଲା କୁତେମେଣ୍ଡା ଗାଁର ସାଇରମ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ତଥ୍ୟ ଲାଗିଛି ଅର୍ଗସ ହାତରେ। ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ମାଙ୍କଡ଼ ବାହାଲ ଗାଁର ଚାଷୀ କୁବେର ପଡ଼ିଆ। ସେ ଜଣେ ନାମମାତ୍ର ଚାଷୀ, ଏକ ଏକର ଜମିରେ ଚାଷ କରିବା ସହ ଧାନ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ କୁବେରଙ୍କ ଅଜାଣତରେ ତାଙ୍କ ଜମିକୁ ବ୍ୟବହାର କରି ଅଲଗା ଲୋକଙ୍କ ଆଧାର କାର୍ଡ଼ରେ କିଶୋର କୁମାର ମେହେର ନାମକ ପଞ୍ଜୀକରଣ କରାଇଥିବା ପ୍ରମାଣ ମିଳିଛି, ଫଳରେ କୁବେର ନିଜ ଧାନ ବିକ୍ରି କରିନପାରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, କିଶୋର ମେହେର ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କ ନାଁରେ ଦୁଇଟି ଫାର୍ମର କୋର୍ଟ ରହିଛି, ଏହାକୁ ପଞ୍ଜୀକରଣ କରିଛନ୍ତି ସାଇରାମ ଏସ୍ଏଚ୍ଜି। କିଏ ଗୋଟେ କାର୍ଡ କରିକିରି ନେଇକିରି ସେ ବିକିଛି ଆମକୁ ଭାଗ ଚାଷୀରେ ପକେଇ ଦେଇକିରି, ଆର୍ ଆମେ ତ କେବେ ବିକିବାର ନାହିଁ, ବିକୁଥିଲେ କାରଣ ଇଏ ଆମେ କହିପାରୁଛୁ, ସେଟା କିଏ ବିକୁଛି କାଣା କରୁଛି ସେଟା ଆମେ ତଦନ୍ତ ନାଇଁ କରିପାରିବା କି। ହଁ, କୁବେର ପଡ଼ିଆ କ୍ଷେତ, କ୍ଷେତଟା ଖାଲି କମଉଛୁ କାଇଁ ଆମେ, କିଏ ବିକୁଛି ଯେ ଆମେ ଜାଣି ନାଇଁ ପାରବା କି। ଚାଷୀ ଅଜାଣତରେ ବି ଧାନ ସେମାନେ ଭାଗ ଚାଷୀ କରିକି ନେଇକି ବିକି ଦେଉଛନ୍, ଯେନ୍ଟା ଆଟ ବି ନେଇକିରି ବିକି ଦେଇଛନ୍, ରାଇସ୍ ମିଲ୍ ବି ଅଛେ ସେଟା ବି ନେଇକିରି ବିକିଛନ୍, ଆଉ ଯେନ୍ଟାକି ମହିଳା ସରକାର ଦେଉଛେ ମହିଳା ଏସ୍ଏଚ୍ଜି ମାନଙ୍କୁ ସେଟା ସ୍ୱାବଲମ୍ବୀ କରବାର୍ ଲାଗି, କିନ୍ତୁ ସେଟା ଦଲାଲ ମାନେ ସେ ଧାନ ବିକିକିରି ମାଲେମାଲ ହେଉଛନ୍। ଖାଲି ସେତିକି ନୁହେଁ, ଉର୍ମିଳା ମହାକୁଡ଼ଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଚାଷୀ କୋର୍ଡ଼ରେ ଦିଆଯାଇଥିବା ଜମିରେ 2 ବର୍ଷ ହେଲା ଏକ ରାଇସ୍ ମିଲ୍ ହୋଇସାରିଛି, ପଟ୍ଟାରେ ଘରବାରି ବୋଲି ଷଷ୍ଠ ଲେଖା ହୋଇଛି, କିନ୍ତୁ ସେହି କାର୍ଡ଼ରେ ଧାନ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଶିବପ୍ରସାଦ ପଟେଲ 26 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି, ହେଲେ ଅଲଗା ଜାତିର ଲୋକଙ୍କ ଜମି ବ୍ୟବହାର କରି ସମ୍ପର୍କରେ ନିଜ ଭାଇ ଦର୍ଶାଇ ପଞ୍ଜୀକରଣ କରିଛନ୍ତି। ମହିଳା ଗୋଷ୍ଠୀ ନାଁରେ ଦଲାଲମାନେ ଧାନ ବିକ୍ରି କରୁଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଚାଷୀ। ଘଟଣାର ତଦନ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି କୃଷକ ମୋର୍ଚ୍ଚା। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଅପରପକ୍ଷେ ଏହି ଜାଲିଆତିର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଚାଷ ଆମେ କରିଛୁ, ଚାଷ ଆମେ ଧାନ ବିକି ନାଇଁପାରି ବୋଇଲେ ଆମର କାର୍ଡ଼ ମାନେ ଆସିନାହିଁ, ଆମେ କେନ୍ତା କରି ଚାଷବାସ କରିକିରି ଆମେ ସାର ଔଷଧ ସରକାରରେ ସବୁ ଦେଇକିରି କେନ୍ତା କରି ପରିପୋଷଣ ହେଇପାରିବୁ, ଆମର କାର୍ଡ଼ଟା ଗଲା କାହିଁ। ଗ୍ରୁପ ଆଲୋଚନା ନେଇକିରି ଇଏ କରିକିରି ସେମାନେ କାର୍ତ୍ତି କାଣା ପିଟିକିରି କାଣା କରିଥିବେ, ଆମର ଟାଇଟ 26 କ୍ୱିଣ୍ଟାଲ ହେଇଛି। ଅଲଗା ଲୋକର ନାଁରେ ଆମର ପଞ୍ଜୀକରଣ ସବୁ କରିଛନ୍, ଏନ୍ତାଟା ବହୁତ ଲୋକର ନାଁରେ ସେମାନେ କରିଛନ୍, ସେମାନେ ଘରବାରି ରେଜିଷ୍ଟ୍ରେସନ କରିଛନ୍, କାର୍ ଆଟୋ ହେଲା ଅଧା ରେଜିଷ୍ଟ୍ରେସନ ସେ କରିଛନ୍, ସେମାନେ ଭିତରେ ତାଙ୍କର ଆମର ଅଜାଣତରେ ଦାବି ଆମର ହେଉଛି ତାହା ତଦନ୍ତ ସାପେକ୍ଷ କରାଯାଉ, ଯେ ପ୍ରକୃତ ଚାଷୀ ତାର ସବୁ ଯଦି ତାର ଠାଣେ ଫେର ଆସୁ କାଢ଼ି ଯଦି ଡୁପ୍ଲିକେଟ୍ ନାଁ ଦେଇକିରି ପଞ୍ଜୀକରଣ ହେଉଛେ, ଯେନ୍ ଜାଗାରେ ଚାଷ ଜମି ନାଇଁନ ରାଇସ୍ ମିଲ୍ ଅଛେ, ସେ ରାଇସ୍ ମିଲ୍କେ ଚାଷ ଜମି ଦର୍ଶାଇକିରି ସେ ତା ନାଁରେ ରେଜିଷ୍ଟ୍ରେସନ୍ ହେଇଛେ, ଇତାର ବିଧିବଦ୍ଧ ଆମେ ତଦନ୍ତ ଦାବି କରୁଛୁଁ। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଶାସକ ଦଳ ମଧୁଚନ୍ଦ୍ରିକାରେ ବ୍ୟାପକ ଘୋଟାଲା ସୋନପୁର ଜିଲ୍ଲାରେ ଚାଲିଛେ ଧାନ କିଣା ବିକାରେ, ଇତାର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଇତାର ଦୃଢ଼ ନିନ୍ଦା କରବାର ସହ ବିଧିବଦ୍ଧ ତଦନ୍ତ ଦାବି କରୁଛେ, ଯଦି ଏଥିରେ ସରକାର ଖିଲାପ କରିବେ ଆଗାମୀ ଦିନରେ ଦୁର୍ବଳ ଆନ୍ଦୋଳନ ହେବା। ଏଇଟା ଡେଫିନେଟଲି କମ୍ପ୍ଲେଣ୍ଟ ନା ଆସିଲେ କି କାଗଜପତ୍ର ନା ଦେଖିଲେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ, ସେ କେଉଁ ଲ୍ୟାଣ୍ଡର କଥା କହୁଛନ୍ତି, ବିକଜ୍ ଦିସ୍ ସବଜେକ୍ଟ ଟୁ ଏନକ୍ୱାରି। ତ କାର୍ ନାଁରେ ରେଜିଷ୍ଟ୍ରେସନ ହେଇଛି, କେଉଁ ଖାତା ନମ୍ବର ପ୍ଲଟ ନମ୍ବର ରେଜିଷ୍ଟ୍ରେସନ ହେଇଛି, ସେଟା ଡେଫିନେଟଲି ଦେଲେ ଯାଇକି ସେଟା ଉପରେ ଏନକ୍ୱାରି ହେଇପାରିବ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ମହଲରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।